ଆଜି ଆମେ ବନେଇବା ଟେଷ୍ଟି ଆଉ ହେଲ୍ଥ ବେନିଫିଟ୍ ଥିବା ସୁନସୁନିଆ ଶାଗ ଭଜାକୁ, ଯାହା ବନେଇବା ଅତି ସହଜ ଆଉ ଖାଇବାରେ ସୁପର ଟେଷ୍ଟି। ତେବେ ଚାଲନ୍ତୁ, ଆଜିର ଏ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ସକାଳୁ ଉଠି ସାରି ମୁଁ ଯାଇଥିଲି ମାର୍କେଟକୁ ପରିବା ଆଣିବା ପାଇଁ ଆଉ ସେଇଠି ଦେଖିଥିଲି ଏଇ ଶାଗକୁ। ସାଙ୍ଗେ ସାଙ୍ଗେ ମୁଁ ମୋ ୱାଇଫ୍କୁ କଲ୍ କରିଥିଲି ଆଉ ସେ ବି କହିଲେ, "ଠିକ୍ ଅଛି, ଶାଗ ନେଇ ଆସ।" ଶାଗ ଆଣିସାରିଲା ପରେ ତାଙ୍କୁ ମୁଁ ଦେଲି ଶାଗ ବାଛିବା ପାଇଁ। ଶାଗ ଭଲ ଭାବରେ ବାଛି ସାରିଲା ପରେ ସେ ଶାଗକୁ ସଫା କରିଲେ। ପାଖାପାଖି 3ରୁ 4 ଥର ଶାଗକୁ ପାଣିରେ ବୁଡ଼େଇ ବୁଡ଼େଇ ଭଲ ଭାବରେ ସେ ସଫା କରିଲେ, ଯାହାଫଳରେ କି ଶାଗରେ ଯାହା ବି ମଇଳା ଥିଲା, ସବୁ ବାହାରିଗଲା। ଏବେ 150 ଗ୍ରାମର ଭଜା ମୁଗ ଡାଲି ମୁଁ ଏଇଠି ନେଇଛି ଆଉ ସେଥିରେ ପାଣି ଆଡ଼୍ କରି ମୁଗ ଡାଲିକୁ ଭଲ ଭାବରେ ୱାଶ୍ କରି ନେଇଛି ଆଉ ମଇଳା ପାଣି ତକ ଫୋପାଡ଼ି ନେଇଛି। ମୁଁ ଏଇଠି ଚୋପା ଥିବା ଭଜା ମୁଗ ଡାଲିକୁ ନେଇଛି। ଯଦି ଆପଣ ଚାହିଁବେ, ବିନା ଚୋପାବାଲା ମୁଗ ଡାଲି ମଧ୍ୟ ବ୍ୟବହାର କରିପାରିବେ। ଏବେ ଗୋଟିଏ କଡ଼େଇରେ ପାଣି ଗରମ କରିବା। ପାଣି ଗରମ ହୋଇସାରିଲା ପରେ ମୁଗ ଡାଲିକୁ ଆଡ଼୍ କରିବା। ପାଖାପାଖି 8ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା ଆଉ ଦେଖିବେ, ଆମର ମୁଗ ଡାଲି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ମୁଁ ଏଇଠି ଚିପିକି ଦେଖାଉଛି। ମୁଗ ଡାଲି ଦେଖନ୍ତୁ କିଭଳି ଭଲ ଭାବରେ ସିଝି ଯାଇଛି। ଏବେ ଗୋଟିଏ କଡ଼େଇରେ ପାଖାପାଖି 2 ବଡ଼ ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହୋଇସାରିଲା ପରେ ଆଡ଼୍ କରିବା ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ଆଡ଼୍ କରିବା କଟା ହୋଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ। ପିଆଜ ଆଉ କଞ୍ଚା ଲଙ୍କାକୁ କିଛି ସମୟ ଭାଜି ନେବା। ଏବେ ଆଡ଼୍ କରିବା ଏଥିରେ ଛେଚା ହୋଇଥିବା 5ରୁ 6 ରସୁଣ କୋଳ। ରସୁଣ କୋଳ ଆଡ଼୍ କରିସାରିଲା ପରେ ପାଖାପାଖି ଗୋଟିଏ ମିନିଟ୍ ଯାଏଁ କୁକ୍ କରିନେବା, ଯାହାଫଳରେ କି ରସୁଣର କଞ୍ଚା ବାସ୍ନା ବାହାରିଯିବ। ଏବେ ଆଡ଼୍ କରିବା ସଫା କରାହେଇଥିବା ଶାଗକୁ ଆଉ ସିଝିଥିବା ମୁଗ ଡାଲିକୁ। ତାପରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣକୁ। ଲୁଣ ଆଡ଼୍ କରିସାରିଲା ପରେ ଢାଙ୍କୁଣୀ ଦେଇ ପାଖାପାଖି 5ରୁ 8 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଶାଗ ଦବିଯିବ ଆଉ ଆମକୁ ଘାଣ୍ଟିବା ପାଇଁ ମଧ୍ୟ ସୁବିଧା ହେବ। ଏଇ ରେସିପିଟି ଅତି ସହଜ ଉପାୟରେ ବନିଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଯଦି ଆପଣ ଚାହାନ୍ତି ଇନଗ୍ରିଡ଼ିଏଣ୍ଟ ଲିଷ୍ଟ, ତ ଡେସ୍କ୍ରିପସନରେ ଆପଣ ପାଇପାରିବେ। ଶାଗକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ପୁଣି ଢାଙ୍କୁଣୀ ଦେଇ 8ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା ଆଉ ତାକୁ ହାଲକା ହାତରେ ମିକ୍ସ କରିନେବା। ଦେଖିବେ, ଶାଗ ଆମର ପାଖାପାଖି 70% କୁକ୍ ହେଇସାରିଲାଣି। ପୁଣି 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା ଆଉ ଶାଗକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଶାଗ ଭଲ ଭାବରେ କୁକ୍ ହେଇସାରିଛି ଆଉ ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ମଜେଦାର ରେସିପି ସହିତ। ସେହି ପର୍ଯ୍ୟନ୍ତ, stay safe, stay healthy.